ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଶାଇଲେ ତ ପରିବାର ହୁଏ ନା, ତାହେଲେ ସେହି ପରିବାରର ଗୋଟେ ସଦସ୍ୟଙ୍କୁ କେମିତି ଅଲଗା କରିପାରୁଛନ୍ତି ଲୋକେ? କରୋନା ପାଇଁ କ'ଣ ଆମେ ନିଜର ଲୋକଙ୍କୁ ଅଲଗା କରିଦେବା, ଘରୁ ବାହାର କରିଦେବା, ଦାଣ୍ଡରେ ଛାଡ଼ିଦେବା? ଯଦି ଏମିତି, ତାହେଲେ ଆମ ଭିତରେ ମାନବିକତା ରହିଲା କେଉଁଠି? କେଉଁଠି କରୋନାକୁ ଖାତିର ନକରି ପରିବାର ଲୋକେ ନିଜ ଲୋକଙ୍କୁ ଆପଣାଇ ନେଉଛନ୍ତି ତ ଆଉ କେଉଁଠି ପାଖ ମାଡ଼ୁନାହାନ୍ତି? ଅନେକ ଜାଗାରେ କରୋନା ଆକ୍ରାନ୍ତଙ୍କ ପାଇଁ ହଜିଯାଇଛି ମାନବିକତା। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନାରେ ଆକ୍ରାନ୍ତ ବୃଦ୍ଧା ଜଣକ ସୁସ୍ଥ ହୋଇ ଡାକ୍ତରଖାନାରୁ ଘରକୁ ଫେରିଲେ, ହେଲେ ଘର ଲୋକେ ତାଙ୍କ ପାଇଁ କବାଟ ବନ୍ଦ କରିଦେଲେ। ମହାକାଳପଡ଼ା ବ୍ଲକର କେନ୍ତିଆ ଗାଁର ଏହି ଘଟଣା। ଜଣେ 60 ବର୍ଷର ମହିଳା କରୋନାରେ ଆକ୍ରାନ୍ତ ହୋଇଥିଲେ। ସେ କୋଭିଡ୍ ହସ୍ପିଟାଲରେ ଦୀର୍ଘ 10 ଦିନ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଲେ, କିନ୍ତୁ ଘରକୁ ଫେରିବା ପରେ ପରିବାର ଲୋକଙ୍କର ବ୍ୟବହାର ଏକଦମ ବଦଳି ଯାଇଥିଲା, ତାଙ୍କୁ ଘରେ ପୁରାଇ ଦେଲେନି। ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ଏହି ବୃଦ୍ଧା ମହିଳା ଜଣକ। ଏଇ ସ୍କୁଲରେ ଯେତେବେଳେ କରୋନା ଚେକ୍ ହେଲା, ସେଠୁ ଭାଜି ପଇଲା, ଯେମିତି ଭାଜି ପଇଲା ଆଉ ଗାଁ ଲୋକ କ'ଣ କଲେ, ଏଇ ସ୍କୁଲ ପିଣ୍ଡାରେ ରଖିଲେ, ରଖି ସକାଳେ ଘରକୁ ନେଲେ, ଘରେ ଆଉ ପୁରେଇ ଦେଲେନି। ଘରେ ଯେତେବେଳେ ନ ପୁରେଇ ଦେଲେ, ବୁଢ଼ା ସେଠୁ ବାଡ଼ି ଧରି ଗୋଡ଼େଇଲା, ବୁଢ଼ାରେ ତ ବାଡ଼ି ଧରି ଗୋଡ଼େଇଲା, ବଡ଼ ବୋଉ କବାଟ ଦେଲା, ସେ ନାତୁଣୀ କବାଟ ଦେଲା, ଆଉ ଗୋଟେ ପୁତୁରା ବୋଉ କହିଛି କାହିଁ ଏଠି ବୋଇଛି, କାହିଁ ଦୁଃଖରେ ବୋଇଛି କହିଲା, ଯେମିତି କହିଲା ସେଠୁ ଆଶା କଲା, ଅପା ତୁ ଏଠି ବସ, ମୋର ଗାଡ଼ି ଆଉଛି, ଗାଡ଼ି ଆଇଲେ ତୁମେ ପଳେଇବ, ଛତ ହାତରୁ ଗାଡ଼ି ଆଉଛି, ଗଭର୍ଣ୍ଣମେଣ୍ଟ ଗାଡ଼ି, ସେଠୁ ଯେମିତି ଗାଡ଼ି ଆଇଲା ମୋତେ ନେଇ ପଳେଇଲି। ସେଠି ରଖିଲି ନେଇକି 10 ଦିନ, 10 ଦିନ କାଲି ଆଇଲି, ଯେତେବେଳେ ଆଇଲି ଗାଁ ଲୋକ ନେଇ ଘରେ ପୁରେଇଲେ, ନାତୁଣୀ ବୋଉ ବୁଢ଼ା ଆଉ ଗୋଡ଼େଇଲି, ବଡ଼ ପୁଅ ବାଡ଼ି ଧରି ଗୋଡ଼େଇଲା, ଦାଣ୍ଡ ବାଡ଼ି ଗୋଡ଼େଇଲା, ଗୋଡ଼େଇକିରି ମୁଁ ପୁଣି ଆସି ଏଇ ସ୍କୁଲ ଟାଉଆରେ ବସି ଏଇ କରୋନା ନେଇ ଆଉ କ'ଣ। ଶୀତ କାକରରେ ବାହାରେ ପଡ଼ି ରହିଥିଲେ। ମହିଳାଙ୍କ ଏପରି ଅବସ୍ଥା ଦେଖି ସହିପାରିଲେନି ଗାଁର ଜଣେ ଆଶାକର୍ମୀ, ମଣିଷ ପଣିଆ ଦେଖାଇଲେ। ନିରାଶ୍ରୟ ଭାବରେ ଶୀତ ରାତିରେ ସ୍କୁଲ ବାରଣ୍ଡାରେ ବସି ରହିଥିବା ବୃଦ୍ଧାଙ୍କୁ ଖାଦ୍ୟ ଏବଂ ମଶାଧୂପ ଆଦି ଯୋଗାଇ ଦେଉଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି, କିନ୍ତୁ ପରିବାର ଲୋକଙ୍କର ଦେଖା ଦର୍ଶନ ନାହିଁ। ସିଏ ଆମର କୋଭିଡ୍ ଟେଷ୍ଟ ହେଉଥିଲା 25 ତାରିଖରେ, କୋଭିଡ୍ ଟେଷ୍ଟ କଲା ପରେ ତାଙ୍କର ପଜିଟିଭ ବାହାରିଲା, ପଜିଟିଭ ବାହାରିଲା ପରେ ତାଙ୍କୁ ଘରେ ପୁରେଇ ଦେଲେନି କରୋନା ନାଗି, ନ ପୁରେଇ ଦେବା ସକାଶେ ଆମେ ତାଙ୍କୁ ଛତା ପଠେଇଲୁ। ଛତା ପଠେଇଲା ପରେ ସେ 10 ଦିନ ରହିକିରି ଘରକୁ ଫେରିଲା ପରେ ତାକୁ ମଧ୍ୟ ଘରେ ରଖେଇ ଦେଉନାହାନ୍ତି, କରୋନା ପାଇଁ ଘୃଣା କରୁଛନ୍ତି। ଏବେ ସ୍କୁଲରେ କାଲି ରାତିରେ ସ୍କୁଲରେ ରହିଲେ, ମୁଁ ମଧ୍ୟ ଖାଇବା ପିଇବାକୁ ବୁଢ଼ୀ ମାଉସୀକି ଦେଲି, ମାଉସୀକି ଦେବା ଆଜି ମଧ୍ୟ ବି ଖାଇବା ପିଇବାକୁ ଦେଇଛି, ତାର ଇଏ କରିବେ ନେବେ, ତାଙ୍କର ଆକ୍ସନ ନେବେ ଆଉ। ଘର ପରିବାର ଲୋକ ଘୃଣା କରୁଛନ୍ତି, ଟୋଟାଲି ପୁରେଇ ଦେଉନାହାନ୍ତିନି, ଆଉ ମୁଁ ତାଙ୍କୁ କେତେଦିନ ଆଉ ଖାଇବା ପିଇବାକୁ ଦେବି? ହଁ ଜାଣିଛନ୍ତି, ସରପଞ୍ଚ ଜାଣୁଛି, ୱାର୍ଡ଼ ନମ୍ବର ଜାଣିଛି, ଗାଁ ଲୋକ ଜାଣିଛନ୍ତି, ନାଇଁ ମୁଁ ଏନ୍ଏମ୍କୁ ଜଣେଇଛି, ଏନ୍ଏମ୍ ଦିଦି ବି ଜାଣିଛନ୍ତି, ସୁପ୍ରଭା ସ୍ୱାଇଁ ଜାଣିଛନ୍ତି। ତେବେ ଏଇଠି ଆମେ କହି ରଖିବାକୁ ଚାହିଁବୁ ଯେ କ'ଣ ଏହି ଦିନ ଦେଖିବାକୁ ମହିଳା ଜଣକ ପିଲା ଜନ୍ମ କରିଥିଲେ? ନିଜ ମା ପ୍ରତି ଜଣେ ମଣିଷ କେମିତି ଏତେ ନିର୍ଦ୍ଦୟ ହୋଇପାରିବ? କୋଭିଡ୍କୁ ଡରିବା ଉଚିତ ନିଶ୍ଚୟ, ହେଲେ ତାର ମାନେ ନୁହେଁ ଆମେ ଭୁଲିଯିବା ମଣିଷ ପଣିଆ, କାରଣ କଥାରେ ଅଛି ଆମେ ରୋଗୀକୁ ନୁହଁ ରୋଗକୁ ଘୃଣା କରିବା। ପରିବାର ଲୋକ ଚାହିଁଥିଲେ ବୃଦ୍ଧାଙ୍କୁ ଅଲଗା କୌଣସି ଘରେ ରଖି ତାଙ୍କର ଯତ୍ନ ନେଇପାରିଥାନ୍ତେ, ହେଲେ ଅଦରକାରୀ ଭାବି ଭୁଲିଗଲେ କେମିତି? ତେବେ ଏନେଇ ବୃଦ୍ଧାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।